ଦେଖିବାର ନୁହେଁ, କିନ୍ତୁ ଦୃଶ୍ୟରେ ଥିବା ଠାକୁର ଆମର, ଆମ ପ୍ରିୟର କଳା ଠାକୁର। ଦରିଆ ସେପାରି ଲୀଳା କରୁଛନ୍ତି ମହାପ୍ରଭୁ, ଦେଶୀ ବିଦେଶୀ ଭକ୍ତଙ୍କ ମେଳରେ ଚାଲିଛି ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା। ଗଡ଼ୁଛି ରଥ, ନାଚୁଛନ୍ତି ଭକ୍ତ, ଖାଲି ହିନ୍ଦୁ ନୁହେଁ, ସାମିଲ ହୋଇଛନ୍ତି ମୁସଲମାନ ଭକ୍ତ। ବାହାରିନ୍ ଓଡ଼ିଆ ସମାଜ ପକ୍ଷରୁ ଏହି ରଥଯାତ୍ରାର ଆୟୋଜନ କରାଯାଇଥିଲା। ସମାଜର ପ୍ରତିଷ୍ଠାତା ଅରୁଣ ପ୍ରହରାଜଙ୍କ ନେତୃତ୍ୱରେ ଏହି ରଥଯାତ୍ରା ଆୟୋଜିତ ହୋଇଥିଲା, ଯେଉଁଥିରେ ବହୁ ସଂଖ୍ୟାରେ ପ୍ରବାସୀ ଭାରତୀୟ ସାମିଲ ହୋଇଥିଲେ। ଆଜି ମନାମା ଶ୍ରୀନାଥଜୀ ଟେମ୍ପଲ, ଯେଉଁ 200 ବର୍ଷ ପୁରୁଣା ଯେଉଁ ମନ୍ଦିର ବାହାରିନ୍ରେ ଅବସ୍ଥିତ, ସେଥିରେ ବାହାରିନ୍ ଓଡ଼ିଆ ସମାଜ ଏବଂ ଇସ୍କନ ଆନୁକୂଲ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଆୟୋଜନ କରାହୋଇଛି। ସେଥିରେ ବହୁ ସଂଖ୍ୟାରେ ଭକ୍ତବୃନ୍ଦ ଯୋଗଦାନ ଦେଇଛନ୍ତି, ଆଉ ପୁରା ସମ୍ପୂର୍ଣ୍ଣ ବାତାବରଣ ଆନନ୍ଦମୟ ହୋଇଯାଇଛି। ମୁଁ ସତ କହିଲେ ଆମକୁ ପ୍ରତୀତ ହେଉଛି ଯେମିତି ଏଇଟା ଗୋଟେ ବଡ଼ ଧାନ୍ଦରେ ପରିବର୍ତ୍ତିତ ହୋଇଯାଇଛି, ପୁରା ବାତାବରଣଟି ଜଗନ୍ନାଥମୟ ହୋଇଯାଇଛି।